ପିଲାମାନେ ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଆଲଫାବେଟ୍ କ୍ୟାପିଟାଲ ଆଣ୍ଡ ସ୍ମଲ୍ ଲେଟର୍ସ ଶିଖିବା। ତୁମେମାନେ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଦେଖିଲେ କ୍ୟାପିଟାଲ ଏବଂ ସ୍ମଲ୍ ଲେଟର୍ ଗୁଡ଼ିକ ଜାଣିପାରିବ ଏବଂ ଶିଖିପାରିବ। ତେବେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଶିଖିବା କ୍ୟାପିଟାଲ ଲେଟର୍ସ ଏ ବି सी डी ई एफ जी एच आई जे के एल M N W V Q R S T U V W X Y and Z। ଏବେ ଆମେ ଶିଖିବା ସ୍ମଲ୍ ଲେଟର୍ସ A B C D E F G H I J K L M N O P Q R S T U V W X Y and Z। So please like, share, subscribe. Thanks for watching and take care.